ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ରଭୁଙ୍କଠାରେ ଆମମାନେ ନିଜ ଜୀବନକୁ ଉତ୍ସର୍ଗ କରିବା ଏବଂ ପ୍ରାର୍ଥନା କରିବା। ପ୍ରାର୍ଥନାରେ ସମସ୍ତେ ଅଂଶୀ ହେବା। ପବିତ୍ର ପ୍ରଭୁ, ମହିମା ଗୌରବ ତୁମେ ନିଅ। ଆମମାନଙ୍କୁ ସୁନ୍ଦର ଦିବସ ଦେଇ ଆଜି ଦିନରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲୁ। ତୁମେ ମହିମା ଏବଂ ତୁମେ ଗୌରବ ନିଅ। ପୁଣି ଆମମାନଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର। ଆଜିର କାର୍ଯ୍ୟକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଏହି ସବୁ କାର୍ଯ୍ୟ ତୁମେ ଆରମ୍ଭରୁ ଶେଷ ମଧ୍ୟମ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହବର୍ତ୍ତୀ ରହି ସାହାଯ୍ୟ କର। କେବଳ ମହିମା ଗୌରବ ତୁମେ ନିଅ। ପ୍ରାର୍ଥନା ଶୁଣିଲୁ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଆମମାନେ ବାକ୍ୟ ଧ୍ୟାନ କରିବା ଆଉ ସମସ୍ତେ ଧ୍ୟାନ ଦେବା। ହିତୋପଦେଶ ତାର 26 ପର୍ବ 1 ପଦ ଆମମାନେ ପାଠ କରିବା। ତୁମ୍ଭେ ମନ୍ଦ ଲୋକ ପ୍ରତି ଈର୍ଷା କର ନାହିଁ, ପୁଣି ସେମାନଙ୍କ ସହିତ ସହଭାଗୀ ବାଞ୍ଛା ପୂର୍ଣ୍ଣ କର ନାହିଁ। ପ୍ରଭୁଙ୍କର ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମମାନେ ଶୁଣିଲୁ ଯେ ତୁମ୍ଭେମାନେ ମନ୍ଦ ଲୋକକୁ ଈର୍ଷା କର ନାହିଁ, ମନ୍ଦ ଲୋକକୁ ଈର୍ଷା କର ନାହିଁ। ଆଉ ସେମାନେ ହେଉଛି ଭାଗ୍ୟବାନ। ସେମାନେ ଜଗତର ନିମନ୍ତେ ଅନେକ ଧନ ସଞ୍ଚୟ କରନ୍ତି। ଆଉ ଜଗତ ପାଇଁ ସେମାନେ ବଳବାନ ହୁଅନ୍ତି। ଆଉ ଜଗତ ପାଇଁ ସେମାନେ ଅନେକ ଆୟ ବୃଦ୍ଧି କରନ୍ତି। ସେମାନେ ହେଉଛି ଜଗତର ନିମନ୍ତେ ଧନବାନ ଏବଂ ଭାଗ୍ୟବାନ ବୋଲି କୁହାଯାଏ। ସେମାନଙ୍କ ପ୍ରତି ଆପଣମାନେ ଈର୍ଷା କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ସନ୍ତାନ ଏବଂ ଈଶ୍ୱରଙ୍କ ଦାସ ଦାସୀ ଏବଂ ଈଶ୍ୱରଙ୍କ ବିଶ୍ୱାସୀ ବୋଲି ତୁମ୍ଭେ ଗଣିତ ହୋଇଅଛ। ତେବେ ସେମାନଙ୍କ ପ୍ରତି ଆମମାନେ ଈର୍ଷା ନ କରି ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ସେମାନଙ୍କ ନିମନ୍ତେ ଆମେମାନେ କ'ଣ କରିବା ନା ପ୍ରାର୍ଥନାରେ ପ୍ରଭୁଙ୍କ ଠାରେ ତାଙ୍କୁ ସମର୍ପଣ କରିବା। ସେଇ ସୁନ୍ଦର ବିଶେଷ ଲେଖା ହେଇଛି। ତେଣୁ ଆସନ୍ତୁ ଆମମାନେ ଅଧ୍ୟୟନ କରିବା। ଗୀତ 73 3 ପଦ୍ଧତି। କାରଣ ମୁଁ ଦୁଷ୍ଟମାନଙ୍କ ଦୃଷ୍ଟିରେ ଦେଖି ଦାମ୍ଭିକମାନଙ୍କର ପ୍ରତି ଈର୍ଷା କଲି। ବାସ୍ତବରେ ଏଠି ଲେଖା ହେଇଛି ଦୁଷ୍ଟମାନେ ଏବଂ ଦାମ୍ଭିକମାନେ ସେମାନେ ଆଉ ଅନେକ ଜଗତ ପାଇଁ ସେମାନେ ଲାଭବାନ ହୁଅନ୍ତି। ସେମାନଙ୍କ ନିମନ୍ତେ ଆମେମାନେ କ'ଣ କରିବା ନା ଈର୍ଷା ନ କରି ସେମାନଙ୍କ ପ୍ରଭୁଙ୍କ ଆଡ଼େ ବା ପ୍ରଭୁଙ୍କ ନିକଟରେ ଯେଭଳି ଆଉ ସେମାନେ ବିଶ୍ୱାସ ରଖିବେ ଏଥି ସକାଶେ ଆମେମାନେ ପ୍ରାର୍ଥନା କରିବାକୁ ଉଚିତ। କାରଣ ଏମାନେ ଧନରେ, ଜ୍ଞାନରେ, ବଳରେ ଆଉ ସେମାନେ ଈର୍ଷା କରନ୍ତି ଏବଂ ସେମାନେ ଗର୍ବ କରନ୍ତି ଏବଂ ଅହଙ୍କାର କରନ୍ତି। ଆଉ ଦୁଷ୍କର୍ମ ପାଇଁ ସେମାନେ ଅନେକ ବଳବାନ ହୁଅନ୍ତି। କିନ୍ତୁ ଶେଷ ଦିନରେ ସେମାନେ ଏହି ବଳ, ଏହି ଧନ, ଏହି ଜ୍ଞାନ ଆଉ ସେମାନଙ୍କ ଠାରୁ ହରଣ କରାଯିବ। ପୁଣି ଆଉ ସେମାନେ ନିରାଶ ପୁଣି ହତାଶ ହେବେ। ଗୀତ ତାର 36 ପର୍ବ ଆମ୍ଭେମାନେ 9 ପଦରେ ଲେଖା ହେଉଛି, କାରଣ ଦୁଷ୍ଟମାନଙ୍କର ଉଚ୍ଛିନ୍ନ ହେବେ, ମାତ୍ର ସଦାପ୍ରଭୁଙ୍କ ଅପେକ୍ଷାକାରୀମାନେ ଦେଶ ଅଧିକାରୀ ହେବେ। ସେମାନେ ଦଂଶିତ ହେବେ ଆଉ ସେମାନେ ଆଉ ସ୍ୱର୍ଗରେ ଅଧିକାରୀ ହେବେ ନାହିଁ, କିମ୍ବା ସ୍ୱର୍ଗରେ ସେମାନେ ଆଉ ପ୍ରବେଶ କରିପାରିବେ ନାହିଁ। ସେମାନେ ଅଳ୍ପ କ୍ଷଣିକ ମାତ୍ର ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଆଉ ଦଂଶିତ ହେବେ। ତେଣୁ ଆମ୍ଭେମାନେ ଯେ ଈଶ୍ୱରଙ୍କ ସନ୍ତାନ ଏବଂ ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ବିଶ୍ୱାସୀ, ତେବେ ଆମମାନେ ବିଶ୍ୱାସରେ
रहिबा तेबे निश्चिंत माने शेष दिन में प्रभु आम मानक अनुग्रह करेंगे एवं तांकर राज्यर संतान संतति एवं आम मानकर राज्य आम माने प्रजा हेबा। प्रभु समस्त को अनुग्रह करंतु आ प्रभु आम मानक समस्त को आशीर्वाद करंतु। आमीन। आसु प्रार्थना करिबा। पवित्र स्वर्गीय पिता महिमा गौरव तुम्बे नियो। आज तुम्बरी से जीवंत वाक्य शुणाइलु। तुम्बे माने दुष्ट मानकर ईर्षा कर नाई, कारण से मानकर भाग्यवान अटे। से मानकर जगत निमंते भाग्यवान अटंती, मात्र स्वर्ग निमंते से माने भाग्यवान नांती। से माने जगत पाई ज्ञान एवं जगत पाई धन बलवान हंती, मात्र स्वर्ग रे से माने अधिकारी हेबे नाई एवं आउ से माने ईश्वरंक राज्य रे प्रजा हेबे नाई। कारण दुष्ट माने अल्प क्षणिके मात्र से माने उच्चिन्न हेबे, मात्र सदा प्रभुंकटारे निर्भर करिथिबा विश्वासी माने ईश्वरंकर अधिकारी हेबे एवं ईश्वरंकर राज्यर संतान एवं प्रजा हेबे। तेबे आम्बे माने आसु जेभଳି स्वर्गर अधिकारी हेबा एवं स्वर्गर प्रजा एवं संतान संतति हेबा, समस्त को आमाने विश्वास रे प्रभुंकटारे निकटवर्ती हेबा एवं जीवन रे शेष संध्या पर्यंत प्रभुंकटारे विश्वास रखी सुकर्म करी जीवन यापन काटिबा। प्रभु समस्त को आम मानक आशीर्वाद करिवे एवं प्रभु समस्त गति आम मानक आशीर्वाद रे परिपूर्ण करिवे। प्रभुंकटारे विश्वास रखी आम माने जीवन काटिबा। प्रार्थना शुणिलु, धन्यवाद दे यीशुଙ୍କ नामरे मागिलु। आमीन। जय दंतु समस्त नमस्कार।